ହାଏ, ନମସ୍କାର। ମୁଁ ଅର୍ଚ୍ଚନା। ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ଥଣ୍ଡା କେମିତି ହେଉଛି, ଆପଣମାନେ ମୋତେ ନିହାତି କମେଣ୍ଟ କରିକି କହିବେ। ତ ଆଜି ଟିକେ ଥଣ୍ଡା ଟିକେ କମ୍ ଲାଗୁଛି, କିନ୍ତୁ କୁହୁଡ଼ି ବେଶୀ ପଡ଼ୁଛି। ତ ମୁଁ ଏଇଠି ବାହାରେ ଆସିକି ଟିକେ ଭଏସ୍ ଦେଉଥିଲି। ତ ଏଇଟା ହେଉଛି ମୋର କ୍ରଞ୍ଚିର କାମ, ଯେଉଁଟାକି ହେୟାର୍ ବ୍ୟାଣ୍ଡ। ଏଇଟା କପଡ଼ାରେ ହିଁ ବନିଥାଏ, କାହିଁକି ନା ଏଇଟା ବନେଇଲେ କ'ଣ ହେବ ନା, ଅଲଗା ଯେଉଁ ହେୟାର୍ ବ୍ୟାଣ୍ଡ ଆମେ ଲଗାଉଛନ୍ତି ମୁଣ୍ଡରେ, ସେଇଟାକୁ ଆମେ ଯେତେବେଳେ ବି ଖୋଲୁଛେ, ଟାଣୁଛେ କି କ'ଣ କରୁଛେ, ତାହେଲେ ସେତେବେଳେ ଆମର ଚୁଟି ସେଥିରେ ଉପୁଡ଼ି ଯାଇଥାଏ। କିନ୍ତୁ ଆମେ ଯଦି ଏଇଟା ଲଗାଉଛେ, ଯେଉଁ କପଡ଼ାରେ ହେୟାର୍ ବ୍ୟାଣ୍ଡ ଲଗାଉଛେ, ତାହେଲେ ସେଇଥିରେ ଆମର କ'ଣ ହେଇଥାଏ ନା, ଚୁଟି ଜମା ଉପୁଡ଼ି ନଥାଏ। ଯେହେତୁ କପଡ଼ାଟା ଥାଏ, ସେଇଟା ବହୁତ ସଫ୍ଟ ଥାଏ, ଆଉ ସେଇଥିପାଇଁକି ଚୁଟି ଉପୁଡ଼ି ନଥାଏ। ସେଥିପାଇଁ ଏବେ ତା'ର ଡିମାଣ୍ଡ ବହୁତ ବେଶୀ ଚାଲିଛି। ଏବେ ନାହିଁ, ମାନେ ବହୁତ ଦିନ ହେଲାଣି, କିନ୍ତୁ କ୍ରଞ୍ଚିର ଡିମାଣ୍ଡ ବହୁତ ବେଶୀ। ସମସ୍ତେ, ଛୋଟଠାରୁ ବଡ଼ ସମସ୍ତେ ସେଇ ହେୟାର୍ ବ୍ୟାଣ୍ଡକୁ ୟୁଜ୍ କରିବା ପାଇଁ ପସନ୍ଦ କରୁଛନ୍ତି। ତା'ର ବି ବହୁତ ଅଲଗା ଅଲଗା କଲର୍ ବି ମିଳିଯାଉଛି, ଯେମିତିକି ଡ୍ରେସ୍ କଲର୍ ସାଙ୍ଗରେ ବି କେହି କେହି ମ୍ୟାଚିଂ କରି ପିନ୍ଧି ପାରୁଛନ୍ତି, ଆଉ ତାକୁ ବି ଷ୍ଟାଇଲରେ ହାତରେ ବି ଲଗେଇକି ରଖିପାରୁଛନ୍ତି, ଆଉ ଯେତେବେଳେ ଦରକାର ହେଲା ଚୁଟିରେ ବି ଖୋଲା ରଖିଲେ, ହାତରେ ଲଗେଇଦେଲେ, ଷ୍ଟାଇଲ୍ ହେଇଗଲା, ପୁଣି ତାକୁ ମୁଣ୍ଡରେ ଲଗେଇଦେଲେ। ତ ଏମିତି କରିକି ଏଇଟାର ଡିମାଣ୍ଡ ବି ବହୁତ ବେଶୀ ଭଲ ଥିଲା। ତ ମୁଁ ଫାଷ୍ଟ ଏଇଟା ଆଣିଥିଲି, କପଡ଼ା ଆଣିକି ଏଇ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁକି ଘରେ ବସିକି ଭାବିଥିଲି। ତ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳେ ଧୀରେ ଧୀରେ ମୋର ଏଇ ପାଖର ଯେଉଁ ଦୋକାନ ଗୁଡ଼ାକ ହେଲା, ମୁଁ ସେଇଠି ସବୁ ନେଇକି ଦେଉଥିଲି। ତାପରେ ମୋର ଯେତେବେଳେ ପାଖରେ ଲୋକମାନେ ସମସ୍ତେ ଜାଣିଲେ କି ହଁ, ମୁଁ ଗୋଟେ ଏଇ ଜିନିଷଟା ସେମାନେ ମାର୍କେଟରୁ କିଣୁଛନ୍ତି, କିନ୍ତୁ ମୁଁ ସେଇ ସବୁ ନିଜେ ବନଉଛି ଘରେ, ତାପରେ ସେମାନେ ଜାଣିଲା ପରେ ବି ମୋ ଠାରୁ କିଣିବା ପାଇଁକି ଭାବିଲେ କି ହଁ, ତମେ ତ ବି ଟିକେ ଭଲ ରେଟ୍ରେ ଦେଉଛ ମାର୍କେଟ ଠାରୁ, ତ ଆମେ ତୁମ ଠାରୁ ହିଁ କିଣି ନେଇଯିବୁ। ତ ସେମିତି ହେଇକି ମୋର ଧୀରେ ଧୀରେ ଏଇ ବିଜନେସ୍ଟା ଚାଲିଥିଲା, ଏଇ କାମଟା ଚାଲିଥିଲା ମୋର। ତା ଭିତରେ ମୁଁ ଗୋଟେ କ'ଣ କରିଥିଲି ନା, ଉଲ୍ର କାମ ବି ଷ୍ଟାର୍ଟ କରିଥିଲି, କାହିଁକିନା ଉଲ୍ରେ ଯେମିତି ଗଜରା ହେଲା ବନେଇବା କି ହେୟାର୍ର ଯେମିତି ବେଣୀରେ ଲଗେଇବା ପାଇଁକି, ଆଉ ସବୁ ଜିନିଷ ବି, ଚାବି ରିଙ୍ଗ ହେଲା, ସେଇ ସବୁ ଜିନିଷ ବି ମୁଁ ଉଲ୍ରେ ବନାଉଛି। କାହିଁକି ନା ଉଲ୍ କାମ ସେଇ ଟାଇମ୍ରେ, ଆମ ଟାଇମ୍ରେ ବହୁତ ବେଶୀ, ମାନେ ମୁଁ ଯେତେବେଳେ ସ୍କୁଲ ଥିଲି, ସ୍କୁଲ ଟାଇମ୍ରେ ଛୋଟ ଥିଲି, ସେଇ ଟାଇମ୍ ବେଳେ ଉଲ୍ର କାମ ଏମିତି ନିଶା ଥିଲା, ମାନେ କାହାର ଯଦି ବି ମାନେ ଉଲ୍ର କିଛି ବୁଣା ହେଇକି ଟଙ୍ଗା ହେଇଥିବ, ତାହେଲେ ସେଇଟା ମୁଁ ନିଜେ ବୁଣିବାର କଥା, ମାନେ ବୁଣିବି, ମୁଁ ଦେଖିକି ଆସିଛି ମାନେ ସେଇଟାକୁ ବୁଣିବି। ଆଉ ତ ଏତେ ନିଶା ଥିଲା ସେ ଟାଇମ୍ରେ। ସେ ଟାଇମ୍ରେ ଲାଇନ୍ ବି ନଥିବ, କିନ୍ତୁ ଲଣ୍ଠନ ଲଗେଇକି ମୁଁ ନିଜେ ବି ବୁଣିଛି। ମାନେ ଏତେ ସେଇ ଟାଇମ୍ରେ ଇଚ୍ଛା ଥିଲା ବୁଣିବା ପାଇଁ। ତାପରେ କିଛି ଟାଇମ୍ ପରେ ଉଲ୍ କାମ ଏତେ ଆଉ ଚାଲିଲାନି, ତ ସେସବୁ ବନ୍ଦ ଥିଲା। କିନ୍ତୁ ଏବେ ଉଲ୍ର ମୁଁ ଯେତେବେଳେ ଦେଖିଲି କି ଉଲ୍ର କାମରେ ବେଶୀ ଭଲ ମାନେ ପଇସା ବି ହେଉଛି, ଏବେ ଘରେ ବସିକିରି ଉଲ୍ର କାମ ବି ବନେଇକି ଆରାମରେ ତୁମେ ବିକିପାରିବ, ତ ମୁଁ ସେଇଟା ବି ଆର ସାଙ୍ଗରେ ଷ୍ଟାର୍ଟ କରିକି ଧୀରେ ଧୀରେ ସେଇଟାକୁ ଏଇଟାକୁ ଦୁଇଟା ଯାକ ହିଁ ଚଲାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ଆଉ ଯଦି ଆପଣମାନେ କେହି ଯଦି କିଣିବା ପାଇଁକି ଚାହୁଁଛନ୍ତି, ତାହେଲେ ମୋତେ ନିହାତି ଆର ସ୍କ୍ରିନସଟ୍ ନେଇକି ମୋତେ କହିପାରିବେ। ତ ଏଇଟା ହେଉଛି ମୁଁ ଯାଇଥିଲି ମାର୍କେଟ ଯେବେ, ତ ମୁଁ ଯେଉଁଠି ମେସିନ୍ କାମ କରୁଥିଲି, ମେସିନ୍ର ବ୍ଲାଉଜରେ ମୁଁ ଆଣିକି କାମ କରୁଥିଲି ମାର୍କେଟରୁ, ଦୋକାନରୁ, ମୁଁ ସେଠିକି ଯାଇଥିଲି। ସେଠିକି ଗଲା ପରେ ମୁଁ ଦୋକାନରେ ଦେଇ ସାରିକି, ମୋର ଯେଉଁ ଥିଲା ଅର୍ଡ଼ର ଥିଲା, ମୁଁ ଦୋକାନରେ ଦେଇ ସାରିକି ସେଠିକି ଯାଇଥିଲି ତାଙ୍କ ପାଖକୁ, ମାନେ ମୁଁ ଯେଉଁଠି ମେସିନ୍ କାମ ଆଣୁଥିଲି କରୁଥିଲି, ସେଠିକି ଯାଉଥିଲି। ସେଇଠି ଗଲା ପରେ ସେଇଠି ବହୁତ ସାରା ଟିକେ ମଜାମସ୍ତି ଆମର ହେଲା। ତ ମଜାମସ୍ତି ପରେ ମୁଁ ପୁଣି ଯାଇକି ଘରକୁ ଆସିଲି। ତ ତା'ର ଭିଡ଼ିଓ ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ତ ସେଇଠି ଯାଇକି ସମସ୍ତେ କହୁଥିଲେ କି ମୋତେ ଗୋଟେ ଗୋଟେ ଦେଇଦିଅ ଆମକୁ। ତ ଯିଏ ଯାହା ରଖିବା କଥା ରଖିଲେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର।